ସାଙ୍ଗମାନେ ମୋ ନାଁ ଦେବାଶିଷ ସାହୁ। ମୁଁ ଏହି ଘରଟିକୁ ମୋ ନିଜ ହାତରେ ବନାଇଛି। ଏହି ଘରର ନାଁ ହେଉଛି ଶୀତଳ ଘର। ତ ଆପଣମାନେ ଦେଖିପାରୁଥିବେ ଯେ ୟା ଉପରେ ଧଳା ପ୍ଲେଟ୍ ଲାଗିଅଛି। ଏହି ଧଳା ପ୍ଲେଟ୍ ଲାଗିଥିବାର କାରଣ ଏହା ଯେ ଯେତେ ବି ଖରା ହେଉଥିଲେ ବି ଏହି ଖରା ଧଳା ପ୍ଲେଟ୍ ଉପରେ ଯେତେ ପଡ଼ିଲେ ଏହା ଘରକୁ ଥଣ୍ଡା ରଖିପାରିବ। ଏବଂ ଇଏ ହେଉଛି ଏକ ଫ୍ୟାନ୍, ମାନେ ଆପଣ ଭିତରେ ଗରମ ବାୟୁ ରହୁ କିମ୍ବା ନ ରହୁ, ଆପଣ ଯଦି ଆକୁ ଚଲାଇବେ ତାହେଲେ ଭିତରେ ଯେତେ ବି ଗରମ ବାୟୁ ଥିବ, ହେଲେ ଗରମ ବାୟୁ ଥିଲେ ଗରମ ବାୟୁକୁ ବାହାରକୁ ଇଏ ଟାଣି ଆଣିବ ଏବଂ ଘର ଥଣ୍ଡା ରହିବ। ଏତିକି କହି ତ ମୁଁ ଆକୁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଆପଣମାନେ ଦେଖିନେଲେ ହେଲା।